ଆର୍ଗସ୍ର ଓଡ଼ିଶା ହେଲ୍ଥ କନେକ୍ଟ ଏଇଟା ଗୋଟେ ମୋତେ ଲାଗୁଛି ବହୁତ ଇମ୍ପୋର୍ଟେଣ୍ଟ ଇନିସିଏଟିଭ୍ ଆର୍ଗସ୍ ନ୍ୟୁଜ୍ ତରଫରୁ। ଆଉ ଏଇ ମାଧ୍ୟମରେ ଆମେ 2036 ଯାଙ୍ଗେ ଗୋଟେ ବିକଶିତ ଓଡ଼ିଶାକୁ ସମ୍ଭବ କରିପାରିବା। ମୁଁ କହିବାକୁ ଚାହିଁବି ଯେଉଁମାନେ ମୋତେ ଶୁଣୁଛନ୍ତି ଦ୍ୟାଟ୍ ହେଲ୍ଥ ଇଜ୍ ଦ ଓନ୍ଲି ୱେଲ୍ଥ। ତ ନିଜ ହେଲ୍ଥର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।